ଗୁଡ୍ ମର୍ଣ୍ଣିଂ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ କାର୍ଯ୍ୟ କରିଥାଉ, ଯେପରି ଖେଳିବା, ପଢ଼ିବା, ଦୌଡ଼ିବା, ନାଚିବା ଆଉ ଅନ୍ୟାନ୍ୟ ଦୈନନ୍ଦିନ କାର୍ଯ୍ୟ। ଯେଉଁ ସେଗୁଡ଼ିକ ପାଇଁ ଆମକୁ ଶକ୍ତି ଆବଶ୍ୟକ। ଏହି ଶକ୍ତି ଆମକୁ ଖାଦ୍ୟରୁ ମିଳିଥାଏ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। କେଉଁଦିନ ଆମେ ଭାତ ସହ ବିଭିନ୍ନ ପନିପରିବାରେ ପ୍ରସ୍ତୁତ ତରକାରୀ ଖାଉ ତ କେଉଁଦିନ ଭାତ ସହ ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଇଥାଉ। ଏହା ବ୍ୟତୀତ ତୁମେମାନେ ମଧ୍ୟ ବିଦ୍ୟାଳୟରେ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଅ। ଯେପରି କେଉଁଦିନ ତୁମେ ଡାଲମା ଖାଅ ତ କେଉଁଦିନ ସୋୟାବଡ଼ି ତରକାରୀ ଖାଅ ତ କେଉଁଦିନ ଅଣ୍ଡା ତରକାରୀ। ଏହିଭଳି ବିଭିନ୍ନ ପ୍ରକାର ଖାଦ୍ୟ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ, କାରଣ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟସାର ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ଓ ଧାତୁସାର। ଆମ ଖାଦ୍ୟରେ ଏହି ଖାଦ୍ୟସାର ଗୁଡ଼ିକ ଉପଯୁକ୍ତ ପରିମାଣରେ ନ ରହିଲେ ଆମକୁ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ହୋଇଥାଏ, ଯାହାଦ୍ୱାରା ଆମକୁ ସବୁବେଳେ ଦୁର୍ବଳ ଲାଗେ, ଆମର ମାନସିକ ଶାରୀରିକ ବିକାଶ ହୋଇପାରେ ନାହିଁ, କାର୍ଯ୍ୟ କରିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ। ତେବେ ପିଲାମାନେ, ଆଜି ଆମେ ଖାଦ୍ୟର ଦୁଇଟି ମୁଖ୍ୟ ଉପାଦାନ ଶ୍ୱେତସାର ଓ ପୁଷ୍ଟିସାର ଅଭାବରେ କେଉଁ ରୋଗ ହୁଏ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ପୁଷ୍ଟିସାର ଜାତୀୟ ଖାଦ୍ୟ ଏହାର ଅଭାବରେ ହେଉଥିବା ରୋଗ ସମ୍ପର୍କରେ। ପୁଷ୍ଟିସାର ସାଧାରଣତଃ ମାଛ, ମାଂସ, ଅଣ୍ଡା, ଡାଲି ଜାତୀୟ ଫସଲ, କ୍ଷୀର, ଛେନା ଇତ୍ୟାଦିରେ ପ୍ରଚୁର ପରିମାଣରେ ଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରର ବିକାଶ ଗଠନରେ ସହାୟକ ହୋଇଥାଏ। ଏହି ଖାଦ୍ୟର ଅଭାବ ହେଲେ ଶରୀରରେ କ୍ୱାସିଓରକର ରୋଗ ହେବାର ସମ୍ଭାବନା ଥାଏ। ତେବେ ଏହି କ୍ୱାସିଓରକର ରୋଗ ସାଧାରଣତଃ 5ରୁ 6 ବର୍ଷ ବୟସର ଶିଶୁମାନଙ୍କ ଠାରେ ଦେଖାଦେଇଥାଏ। ବର୍ତ୍ତମାନ ଆମେ ଜାଣିବା କ୍ୱାସିଓରକର ରୋଗର ଲକ୍ଷଣ ଗୁଡ଼ିକ ବିଷୟରେ। ଏହି କ୍ୱାସିଓରକର ରୋଗ ହେଲେ ଶିଶୁଟିର ମୁହଁ, ଗୋଡ଼, ହାତ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡର ବାଳ କଅଁରା ଦେଖାଯାଏ, ବାଳ ଧରୁ ଧରୁ ଉପୁଡ଼ିଯାଏ। ଏଗୁଡ଼ିକ ଥିଲା କ୍ୱାସିଓରକର ରୋଗର ଲକ୍ଷଣ। ବର୍ତ୍ତମାନ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଓ ଏହାର ଅଭାବରେ ହେଉଥିବା ରୋଗ ସମ୍ପର୍କରେ ଆଲୋଚନା କରିବା। ଶ୍ୱେତସାର ସାଧାରଣତଃ ଚାଉଳ, ରୋଟି, ପାଉଁରୁଟି, ବିଭିନ୍ନ ଖାଦ୍ୟଶସ୍ୟ, ଫଳରସ ଇତ୍ୟାଦିରେ ଥାଏ। ଏହି ଖାଦ୍ୟ ଗୁଡ଼ିକ ଖାଇଲେ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। କାର୍ଯ୍ୟ କରିବା ପାଇଁ ଏହା ଶକ୍ତି ଯୋଗାଇଥାଏ। ଆମ ଶରୀରରେ ଶ୍ୱେତସାର ଜାତୀୟ ଖାଦ୍ୟର ଅଭାବ ହେଲେ ଆମକୁ ମାରାସ୍ମସ୍ ରୋଗ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଏହି ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ମାରାସ୍ମସ୍ ରୋଗ ହେଲେ ଶିଶୁର ଗୋଡ଼, ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ଶ୍ୱେତସାର ଜାତୀୟ ଖାଦ୍ୟ ଓ ଏହାର ଅଭାବରେ ହେଉଥିବା ମାରାସ୍ମସ୍ ରୋଗ ବିଷୟରେ ତ ଆମେ ଜାଣିଲେ। ପିଲାମାନେ, ଆଜି ଆମେ ଜାଣିଲେ ଶ୍ୱେତସାର ଓ ପୁଷ୍ଟିସାର ଅଭାବରେ ଆମକୁ କେଉଁ ରୋଗ ଗୁଡ଼ିକ ହୋଇଥାଏ। ପରବର୍ତ୍ତୀ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାର ଭିଟାମିନ୍ ସମ୍ପର୍କରେ ଆଲୋଚନା କରିବା। ତେବେ ଆଜିର ଶିକ୍ଷାଦାନ ଶେଷ କରିବା ପୂର୍ବରୁ ତୁମ ପାଇଁ କିଛି କାମ। ତୁମେ ଆଜି ଯାହା ପଢ଼ା ହେଲା ମନେ ପକାଇ ବା ସାଙ୍ଗମାନଙ୍କ ସହିତ ଆଲୋଚନା କରି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1, ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେଲେ କେଉଁ ରୋଗ ହୋଇଥାଏ? 2, ଆମ ଖାଦ୍ୟର ଦୁଇଟି ମୁଖ୍ୟ ଉପାଦାନ କ'ଣ କ'ଣ? ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ? 4, କ୍ୱାସିଓର୍କର ରୋଗ କେଉଁ ଖାଦ୍ୟ ସାର ଅଭାବରେ ହୋଇଥାଏ? 5, କେଉଁ ରୋଗ ହେଲେ ଶିଶୁଟିର ଉଚ୍ଚତା ବଢ଼ିପାରେ ନାହିଁ? ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।